ଆଜି ମୟୂରଭଞ୍ଜ ଜିଲ୍ଲାର ବିବି କଲେଜରେ ଯେଉଁ ହଷ୍ଟେଲ ଏବଂ ଯାତ୍ରୀ ପ୍ରତୀକ୍ଷାଳୟ ହୋଇପାରିଛି, ଏହା ଆମର ନ୍ୟାଯ୍ୟ ଦାବି ଥିଲା। ଆଜି ମୟୂରଭଞ୍ଜ ଜିଲ୍ଲାର ବିବି କଲେଜରେ ଯେଉଁ ହଷ୍ଟେଲ ଏବଂ ଯାତ୍ରୀ ପ୍ରତୀକ୍ଷାଳୟ ହୋଇପାରିଛି, ଏହା ଆମର ନ୍ୟାଯ୍ୟ ଦାବି ଥିଲା। ଆଜି ପ୍ରତ୍ୟେକ ଛାତ୍ରଛାତ୍ରୀ ବହୁତ ଖୁସି ଏବଂ ଉଲ୍ଲାସିତ। ସେଥିପାଇଁ ଓଡ଼ିଶା ସରକାର ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି। ତତ୍ସହିତ ମାରିସାର ଏହି ଆନ୍ଦୋଳନରେ ସହଯୋଗ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ ଅଧିକାଂଶ ଲୋକ ଗରିବ ଶ୍ରେଣୀର। ଦୈନନ୍ଦିନ ଅନେକ ଛାତ୍ରଛାତ୍ରୀ ବହୁ ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହୋଇ ଉଚ୍ଚ ଶିକ୍ଷା ପାଇଁ ବିବି କଲେଜକୁ ଆସିଥାନ୍ତି। ହଷ୍ଟେଲ ହେବାରୁ ଆଦିବାସୀ ଛାତ୍ରଛାତ୍ରୀ ମାନେ ହଷ୍ଟେଲରେ ରହି ପାଠ ପଢିବାର ସୁଯୋଗ ପାଇପାରିବେ। ତତ୍ସହିତ ପୂର୍ବରୁ ଅନେକ ସମୟ ଧରି ଖରା ବର୍ଷାରେ କଲେଜ ଛକରେ ବସକୁ ଅପେକ୍ଷା କରୁଥିଲେ। ପ୍ରତୀକ୍ଷାଳୟ ହେବାରୁ ଛାତ୍ରଛାତ୍ରୀ ମାନେ ଏହାର ସୁବିଧା ପାଇପାରିବେ।